ରାଧେ ରାଧେ ସାଙ୍ଗମାନେ। କିଛି ଲୋକ ଭାବୁଛନ୍ତି ମୁଁ କୁଆଡ଼େ ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଉନି। ଏ ଭିଡ଼ିଓଟା ସେଇମାନଙ୍କ ପାଇଁ, ଦେଖିଲେ ଜାଣିପାରିବେ। ସକାଳ 5:15ରୁ ଉଠିଲି, 6:15ରେ ଝିଅର ଗାଡ଼ି ଆସିବ। ବାସି କାମ ସାରିଲି, ଉପମା କରିକି ଦେଲି, ଝିଅ ଟିଫିନ୍ ନେଇକି ଗଲା। ତାପରେ ମେଘୁଆ ପାଗକୁ ଗରମ ଚକୁଳି ପିଠା ସହିତ ମଟର ତରକାରୀ। ଆମର ପ୍ରଥମ ପିଠା ଆଉ ପରଟା ଆଉ ଗୋମାତାକୁ ଦିଆଯାଇ ନେଇକି ଦେଇ ଆସିଲି। ତାପରେ ଚାହା ଦୁଇଥର ସରିଛି, ବାପା ଆଉ ଥରେ ଚାହା ମାଗିଲେ, ଗଲେ ପିଇଲେ। ଗାଧେଇବାକୁ ଯିବେ, ବାପାଙ୍କୁ ଚାହା କରି ଦେଇଦେଲି। ପୁଅ କହିଲା, ମୋତେ ଦୋସା ଭଳିଆ ପତଳା ପତଳା ଚକୁଳି ପିଠା ଦେବୁ, ମୁଁ ଟିଫିନ୍ ନେଇକି ଯିବି। ପୁଅ ପାଇଁ ପିଠା ତରକାରୀ ଟିଫିନ୍ ରେଡ଼ି କରିଦେଲି, ପୁଅ ଖାଇକି ଗଲା ପିଠା ତରକାରୀ। ତାପରେ ଶାଶୁ ମା ଆସିଲେ, ତାଙ୍କୁ ଟିକେ ତେଲ ଅଧିକା ପଡ଼ିଲେ ଚକୁଳି ପିଠା ହେଲେ ଭଲ ଲାଗେ। ତାଙ୍କ ପାଇଁ ତେଲ ପକେଇକି ଚକୁଳି କରିଦେଲି, ମଟର ତରକାରୀ ତାଙ୍କୁ ଦେଇଦେଲି ଖାଇବାକୁ। ତାପରେ ଇଏ ଆସିଲେ, ଆଙ୍କୁ ଖାଇବାକୁ ଦେଲି। ତାପରେ ଶାଶୁ ମାଆଙ୍କର ଚାହା, ଖାଲି କ୍ଷୀରରେ ଅଦା ମରିଚ ପଡ଼ି ଚାହା ହେବ, ଶାଶୁ ମାଆଙ୍କୁ ଦେଇଦେଲି। ତାପରେ ବାପା ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ଯେଉଁମାନେ ଭାବୁଛନ୍ତି ମୁଁ ପୁଅର ଗାଡ଼ି ଆସିବ 10ଟା ଭିତରେ, ପୁଅ ରେଡ଼ି ହେବ ଯେ ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ କରି ଦେଉନି, ଏ ଭିଡ଼ିଓଟା ଦେଖିଲେ ସେଇମାନେ ଜାଣିପାରିବେ। ଆଉ କିଛି ଦିନ ରୁହନ୍ତୁ, ଆସିକି କରିକି ଦିଅନ୍ତୁ, ଦେଖିବା। ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ସାଙ୍ଗମାନେ। ରହିଲି, ରାଧେ ରାଧେ।